ଆଖି ଦରଜ ଏବେ ବ୍ୟାପୁଛି, ସବୁ ହସ୍ପିଟାଲରେ ବି ଲୋକଙ୍କର ରୋଗୀଙ୍କର ଭିଡ଼ ଜମୁଛି। ଆପଣଙ୍କ ପାଖକୁ ପ୍ରତିଦିନ କେତେ ପେସେଣ୍ଟ ଆସୁଛନ୍ତି ଆଉ ଆପଣ ସେମାନଙ୍କୁ କ'ଣ କହୁଛନ୍ତି, କେମିତି ସତର୍କ ରହିବାକୁ? ହଁ, ପ୍ରତିଦିନ ଆମର ଏଇଠି 2-3ଟା ପେସେଣ୍ଟ ଆସୁଛନ୍ତି। ଏବେ ଆମର ଏଇ କ୍ରୁରେ ବି ଜଣେ ଥିଲେ, ସେ ତାଙ୍କର ବି ହେଇଛି ଆଖିଧରା। ସୋ ଏଇଟା ହେଉଛି, ଯେହେତୁ ଆମେ ସମସ୍ତେ କାମ କରୁଛୁ ଆଉ କାମରୁ ବାଦ ଯାଇପାରୁନୁ, ସେଥିପାଇଁ ବି ଆମେ ଏଇଟା ଦେଖିବାକୁ ମିଳୁଛି। ଆଉ ପ୍ରାୟ ଲୋକ ଦେଖୁଛନ୍ତି ରାସ୍ତାଘାଟରେ ବି ଲୋକଙ୍କର ଆଖିଧରା କଳା ଚଷମା ପିନ୍ଧିକି ଚାଲୁଥିବା, ତ ସେଥିପାଇଁ ଏଇଟା ଗୋଟେ ଅଛି। ଏଇ ସମୟ ପଳେଇଗଲେ ଆଉ 2-3 ସପ୍ତାହରେ ଆଉ ଦେଖିବାକୁ ମିଳିବ ନାହିଁ। ସାର୍, ଆଖି ଦରଜ ଏବେ ବ୍ୟାପୁଛି, ସବୁ ହସ୍ପିଟାଲରେ ବି ଲୋକଙ୍କର ରୋଗୀଙ୍କର ଭିଡ଼ ଜମୁଛି। ଆପଣଙ୍କ ପାଖକୁ ପ୍ରତିଦିନ କେତେ ପେସେଣ୍ଟ ଆସୁଛନ୍ତି ଆଉ ଆପଣ ସେମାନଙ୍କୁ କ'ଣ କହୁଛନ୍ତି, କେମିତି ସତର୍କ ରହିବାକୁ? ହଁ, ପ୍ରତିଦିନ ଆମର ଏଇଠି 2-3ଟା ପେସେଣ୍ଟ ଆସୁଛନ୍ତି। ଏବେ ଆମର ଏଇ କ୍ରୁରେ ବି ଜଣେ ଥିଲେ, ସେ ତାଙ୍କର ବି ହେଇଛି ଆଖିଧରା। ସୋ ଏଇଟା ହେଉଛି, ଯେହେତୁ ଆମେ ସମସ୍ତେ କାମ କରୁଛୁ ଆଉ କାମରୁ ବାଦ ଯାଇପାରୁନୁ, ସେଥିପାଇଁ ବି ଆମେ ଏଇଟା ଦେଖିବାକୁ ମିଳୁଛି। ଆଉ ପ୍ରାୟ ଲୋକ ଦେଖୁଛନ୍ତି ରାସ୍ତାଘାଟରେ ବି ଲୋକଙ୍କର ଆଖିଧରା କଳା ଚଷମା ପିନ୍ଧିକି ଚାଲୁଥିବା, ତ ସେଥିପାଇଁ ଏଇଟା ଗୋଟେ ଅଛି। ଏଇ ସମୟ ପଳେଇଗଲେ ଆଉ 2-3 ସପ୍ତାହରେ ଆଉ ଦେଖିବାକୁ ମିଳିବ ନାହିଁ। ସାର୍, ଆଖି ଦରଜ ଏବେ ବ୍ୟାପୁଛି, ସବୁ ହସ୍ପିଟାଲରେ ବି ଲୋକଙ୍କର ରୋଗୀଙ୍କର ଭିଡ଼ ଜମୁଛି। ଆପଣଙ୍କ ପାଖକୁ ପ୍ରତିଦିନ କେତେ ପେସେଣ୍ଟ ଆସୁଛନ୍ତି ଆଉ ଆପଣ ସେମାନଙ୍କୁ କ'ଣ କହୁଛନ୍ତି, କେମିତି ସତର୍କ ରହିବାକୁ? ହଁ, ପ୍ରତିଦିନ ଆମର ଏଇଠି 2-3ଟା ପେସେଣ୍ଟ ଆସୁଛନ୍ତି। ଏବେ ଆମର ଏଇ କ୍ରୁରେ ବି ଜଣେ ଥିଲେ, ସେ ତାଙ୍କର ବି ହେଇଛି ଆଖିଧରା। ସୋ ଏଇଟା ହେଉଛି, ଯେହେତୁ ଆମେ ସମସ୍ତେ କାମ କରୁଛୁ ଆଉ କାମରୁ ବାଦ ଯାଇପାରୁନୁ, ସେଥିପାଇଁ ବି ଆମେ ଏଇଟା ଦେଖିବାକୁ ମିଳୁଛି। ଆଉ ପ୍ରାୟ ଲୋକ ଦେଖୁଛନ୍ତି ରାସ୍ତାଘାଟରେ ବି ଲୋକଙ୍କର ଆଖିଧରା କଳା ଚଷମା ପିନ୍ଧିକି ଚାଲୁଥିବା, ତ ସେଥିପାଇଁ ଏଇଟା ଗୋଟେ ଅଛି। ଏଇ ସମୟ ପଳେଇଗଲେ ଆଉ 2-3 ସପ୍ତାହରେ ଆଉ ଦେଖିବାକୁ ମିଳିବ ନାହିଁ।